ଅଛି ପ୍ରଶାନ୍ତ ଜଗଦେବ ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଅଟକ ଥିବା ପ୍ରଶାନ୍ତକୁ ଖୋର୍ଦ୍ଧା ପୋଲିସ ଗିରଫ କରିବା ସହିତ ଉପକାରାଗାରକୁ ପଠାଇଛି। ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ଗିରଫ ହୋଇଛନ୍ତି ପ୍ରଶାନ୍ତ। ଗତକାଲି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଥିଲା ଆଉ ଭୋଟ ବେଳେ ଧାଡ଼ିରେ ଛିଡ଼ା ହେବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଭୋଟ ଦେବାକୁ ଆସିଥିବା ପ୍ରଶାନ୍ତ ଜଗଦେବ ଧାଡ଼ିରେ ନ ଛିଡ଼ା ହୋଇ ଆଗୁଆ ଭୋଟ ଦେବା ପାଇଁ ଉଦ୍ୟମ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଧାଡ଼ିରେ ଅପେକ୍ଷାରତ ଜଣେ ଯୁବ ଭୋଟର ପ୍ରଶାନ୍ତଙ୍କୁ ପ୍ରତିବାଦ କରିଥିଲେ ଆଉ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଗଣ୍ଡଗୋଳ ବେଳେ ଇଭିଏମ୍ ଟେବୁଲ୍ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଗିରଫ ହୋଇଛନ୍ତି ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ। ଏ ନେଇ ଗତକାଲି ଆମେ ଆପଣଙ୍କୁ ଖବର ଅପଡେଟ୍ ଦେଇଥିଲୁ, ଯେଉଁ ସମୟରେ ଇଭିଏମ୍ ମେସିନ୍ ଭାଙ୍ଗିଥିବା ଅଭିଯୋଗ ଆସିଥିଲା ଏବଂ ଖୋର୍ଦ୍ଧା ପୋଲିସ ତାଙ୍କୁ ଅଟକ ରଖିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରିଥିଲା ଏବଂ ଉପକାରାଗାରକୁ ପଠାଇଥିବା ବର୍ତ୍ତମାନ ଖବର ଆସୁଛି। ଏବଂ ବୁଥର ପ୍ରିଜାଇଡିଂ ଅଫିସର ଯିଏକି ଏତଲା ଦେଇଥିଲେ ତାଙ୍କ ଏତଲାକୁ ଆଧାର କରି ଏଭଳି ପଦକ୍ଷେପ ନେଇଛି ପୋଲିସ। ଯାହା ସୂଚନା ରହିଛି ପ୍ରଶାନ୍ତ ଜଗଦେବ ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ ଲାଇନ୍ରେ ଛିଡ଼ା ହେବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେ ଲାଇନ୍ରେ ଛିଡ଼ା ହେବେ ନାହିଁ, ସିଧାସଳଖ ଯାଇ ଭୋଟ ଦେବେ ବୋଲି କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଲମ୍ବା ସମୟ ଧରି ଲାଇନ୍ରେ ଅପେକ୍ଷା ରହିଥିଲେ ସେମାନଙ୍କ ଭିତରୁ କେହି ଜଣେ ବା ବିରୋଧ କରିଛନ୍ତି ଏବଂ ତାପରେ ହଲାପଟା ଏବଂ ଏଭଳି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାନ୍ତ ଗିରଫ ହୋଇଛନ୍ତି। ରାଜ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ।